ଥିଲା ମୋର କନଫର୍ମ ହେଇଗଲା ବିପିନ ଅଛି। ଅଜିତ ସାର୍ ଆଉ କହିପାରିଲେନି ଠିକ୍ ଭାବରେ ମୋତେ, ସେଇଟା ମୋ ମନ ଥିଲା ଦେଖିବା ପାଇଁ, ମୁଁ ଭୁଲିଗଲି। ଫସାଇନି ଅଜିତ ସାର୍ ଏନି ହାଉ ନ୍ୟୁଜ୍। କାଲି ତାକୁ ସମ୍ବର୍ଦ୍ଧନା ସ୍କୁଲରେ ଦେଲି ତାକୁ। ଗୋଟେ ଥିଲା ନା ପରସେଣ୍ଟରେ? ହଁ ଥିଲା ନା କ'ଣ? ହଁ ଥିଲା। ମୁଁ ଚଳିତ ବର୍ଷ 2026 ମ୍ୟାଟ୍ରିକ୍ ଏକ୍ଜାମ୍ରେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ପାଠ ପଢ଼ି 540 ମାର୍କ ରଖି ଏ 1ରେ ଉତ୍ତୀର୍ଣ୍ଣ ହୋଇଛି। ମୋ ନାଁ ସଂସ୍କୃତି ଜେନା। ମୁଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ଛାତ୍ରୀ ଅଟେ। ଆଉ ମୋ ବାବାଙ୍କ ନାଁ ବିପିନ ବିହାରୀ ଜେନା, ଆଉ ମାମାଙ୍କ ନାଁ ଚିନ୍ମୟୀ ପାତ୍ର, ଆଉ ମୋ କାକିଙ୍କ ନାଁ ହେଉଛି ଜ୍ୟୋତ୍ସ୍ନାରାଣୀ ଜେନା। ମୁଁ ପ୍ରଥମେ ଆଗରପଡ଼ାର ଶୋଭନୀୟ ଶିକ୍ଷାଶ୍ରମରେ ପାଠ ପଢ଼ୁଥିଲି। ପରେ ଆମ ଗାଁରେ ଯେଉଁ ରଇନ୍ତିରା ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ସେଠି ପାଠ ପଢ଼ିଛି। ତାପରେ ସେଠି ପାସ୍ ଆଉଟ୍ ହେଇକି ଗଲା ପରେ ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲ ଆଗରପଡ଼ାରେ, ସେଠି ମୁଁ ନାଇନ୍ଥ କ୍ଲାସ୍ରେ ପଢ଼ିଲି। ତାପରେ ସେଠି ସବୁ ଟିଚର୍ସ, ସେମାନେ ସବୁ ମାନେ ବହୁତ ମୋତେ କୋଅପରେଟ୍ କରିଛନ୍ତି ପାଠ ପଢ଼ାରେ। ପ୍ରତ୍ୟେକ ଟିଚର୍ଙ୍କ ପାଠ ପଢ଼ା ବି ସେଠି ବହୁତ ଭଲ ଲାଗେ। ବହୁତ ଭଲସେ ସେମାନେ ବୁଝାନ୍ତି, ପଢ଼ାନ୍ତି। ଆଉ ତାଙ୍କ ମାନଙ୍କର ଆଶୀର୍ବାଦ ଆଉ ମୋ ଘର ପରିବାର, ମୋ ବାବା ମାଆଙ୍କର ଆଶୀର୍ବାଦ ପାଇଁ ଆଜି ଏସବୁ ହୋଇପାରିଛି। ନମସ୍କାର, ମୁଁ ବିପିନ ବିହାରୀ ଜେନା। ମୋର ଝିଅ ହେଉଛି ସଂସ୍କୃତି ଜେନା, ଆଉ ତାର ମାମା ହେଉଛି ଚିନ୍ମୟୀ ପାତ୍ର, ଆଉ ତାର ଦୁଇ ଜଣ କାକି ବି ଅଛନ୍ତି, ଯିଏକି ଜ୍ୟୋତ୍ସ୍ନାରାଣୀ ଜେନା, ତିଳୋତ୍ତମା ଜେନା। ଆଉ ଏଇ ଚଳିତ 2026 ଦଶମ ଶ୍ରେଣୀ ପରୀକ୍ଷାରେ ମୋ ଝିଅ ଉତ୍ତୀର୍ଣ୍ଣ ହୋଇ 540 ମାର୍କ ରଖି ଏ ଗ୍ରେଡ଼ରେ ପାସ୍ କରିଛନ୍ତି। ସେଥିପାଇଁ ମୁଁ ବହୁତ ଉତ୍ସାହିତ। ଏଥିସହିତ ପ୍ରଥମେ ମୁଁ ଗାର୍ଲସ ହାଇସ୍କୁଲ କିମ୍ବା ତା ଆରମ୍ଭରୁ ଯେଉଁଠି ସେ ଶିକ୍ଷା ଅଧ୍ୟୟନ କରିଛି, ତଥା ଶୁଭନୀୟ ରଇନ୍ତିରା ନୋଡାଲ ସ୍କୁଲ ଏବଂ ଗାର୍ଲସ ହାଇସ୍କୁଲର ପ୍ରତ୍ୟେକ ଶିକ୍ଷକଙ୍କୁ ଆମେ ଗାର୍ଡ଼ିଆନ ତରଫରୁ ଅଶେଷ ଅଶେଷ ଆମେ ଧନ୍ୟବାଦ ହୃଦୟର ସହିତ ଦେଉଛୁ ଯେ ଏମିତି ସେ ଯେଉଁଭଳି ଭାବରେ ଗାର୍ଲସ ହାଇସ୍କୁଲରେ ତାଙ୍କର ପଢ଼ାର ଶୈଳୀ ପ୍ଲସ୍ ସ୍ନେହ ମମତା ଆଦି, ଆପଣ ଖେଳ କୁହନ୍ତୁ, ସବୁ କିଛି ସବୁ କିଛିରେ ସେମାନଙ୍କର ସହଯୋଗ ରହିଛି। ଆମେ ହେଲୁ ଜଷ୍ଟ ସପୋର୍ଟ, ମାନେ ଆମ ଝିଅକୁ ଆମେ ସବୁବେଳେ ପ୍ରେରଣା ଦେଉ, ମା ତୁ ଭଲ ପଢ଼, ଯେମିତି ଭଲ ରେଜଲ୍ଟ କରିବୁ, ତୋର ଭବିଷ୍ୟତ ଅଛି, ଇଏ ଅଛି। କିନ୍ତୁ ମୁଖ୍ୟ ଭୂମିକା ନେଇଛନ୍ତି ତାର ଉତ୍ତୀର୍ଣ୍ଣ ହେବାରେ ତାର ମାମା, ଯିଏକି ଘରୋଇ ମନ୍ତ୍ରୀ ମୋର, ତାର ସବୁ ପ୍ରକାର ଦାୟିତ୍ୱ ନେଇଛନ୍ତି। ଏବଂ ତାପରେ ଯେତେବେଳେ ସେ ଘରୁ ବାହାରି ଯାଏ, ତାର ସମ୍ପୂର୍ଣ୍ଣ ଦାୟିତ୍ୱ ତାର ସ୍କୁଲର ଶିକ୍ଷକ ମାନେ ନେଇଛନ୍ତି। ଏବଂ ଆଉ ଗୋଟେ ବିଶେଷ, ତାର ମାମୁଁ, ବଡ଼ ମାମୁଁ ଯିଏ ସ୍ୱାଗତ ରଞ୍ଜନ ପାତ୍ର, ଆଉ ତା ମାଇଁ, ତା ମାମୁଁଘର ପରିବାର ସମସ୍ତେ ତାକୁ ଉତ୍ସାହିତ କରନ୍ତି, ମା ତୁ ପଢ଼, କେତେବେଳେ ହେଲେ ପରିସ୍ଥିତି କଥା ଚିନ୍ତା କରନା, ତୁ ପଢ଼ି ଚାଲ, ତୁ ଆମକୁ ରେଜଲ୍ଟ ଦେ, ତୁ ଯାହା ଚାହିଁବୁ, ଯୋଉଠି ଯୋଉ ସିଚୁଏସନରେ ଯାହା ଚାହିଁବୁ, ଆମେ ତତେ ପଢ଼େଇବୁ। ତ ଯାହା ହଉ, ସମସ୍ତଙ୍କର ଆଶୀର୍ବାଦ, ଏ ଗାଁ ଲୋକଙ୍କର ଆଶୀର୍ବାଦ ସତ୍ତ୍ୱେ, ଭଗବାନଙ୍କର ଆଶୀର୍ବାଦ ଏବଂ ତା କାକିର ଆଶୀର୍ବାଦ ସତ୍ତ୍ୱେ ମୋ ଝିଅ ଆଜି ଏ 1 ଗ୍ରେଡ଼ରେ ପାସ୍ କରିଛି।